ଗୋଟେ ପ୍ରକାର କହିବାକୁ ଗଲେ ଆଜି କାଳ ହୋଇଯାଇଛି। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଯାହାକି 6 ଜଣଙ୍କୁ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଛି। ଗୋଟେ ଘଟଣା ଘଟିଛି ଯେଉଁଠି 3 ଜଣ ମୃତ୍ୟୁବରଣ କରିଛନ୍ତି, ସେଇଟା ରହିଛି ରାୟଗଡ଼ା ଜିଲ୍ଲାର ଗୁନପୁରରେ ରହିଛି। ଗୁନପୁରର ଗୋଟେ ଡ୍ୟାମ୍ରେ ସେମାନେ ଗାଧୋଉଥିଲେ, ତ ଗାଧେଇଲା ବେଳେ ଏମିତି ଅଘଟଣ ଘଟିଛି। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଛି, ଆଉ 2 ଜଣଙ୍କର ମେଡ଼ିକାଲରେ ମାନେ ମୃତ୍ୟୁ ଘଟିଛି। ସେହିପରି ରହିଛି କଟକରେ, ଆପଣ ଜାଣିଥିବେ କାଠଯୋଡ଼ିରେ ପ୍ରତ୍ୟେକ ବର୍ଷ ହିଁ ଏମିତି ଅଘଟଣ ଘଟିଥାଏ। କାଠଯୋଡ଼ିରେ ଗାଧେଲା ବେଳେ ସେଠି ବି 2 ଜଣଙ୍କର ଏମିତି ଅଘଟଣ ଘଟିଛି। ତ ଘଟଣାସ୍ଥଳରେ ସେମାନଙ୍କର ହସ୍ପିଟାଲ ନିଆଯାଇଥିଲା, କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା, ତ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତ ତା ଭିତରୁ ଜଣେ 9ମ ଶ୍ରେଣୀ ଛାତ୍ର ଥିଲେ, ତ ଆଉ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଜଣେ ଯେଉଁ 6 ଜଣ ଭିତରୁ ଆଉ ଜଣେ ରହିଛନ୍ତି, ସେ ସୋର ଅଞ୍ଚଳରେ ରହିଛନ୍ତି, ବାଲେଶ୍ୱର ଜିଲ୍ଲାର ମହୁମାଣ ଗ୍ରାମରେ। ସିଏ ହୋଲିର ରଙ୍ଗ ଆଣିବା ପାଇଁ ଯାଉଥିଲେ ବାଇକ୍ରେ, ତ ରାସ୍ତାରେ ଷଣ୍ଢ ଲଢ଼େଇ ଚାଲିଥିଲା, ତ ଷଣ୍ଢ ଲଢ଼େଇକୁ ସିଏ ଆଡ଼େଇକି ଗଲାବେଳେ ଷଣ୍ଢମାନେ ତାଙ୍କୁ ବାଟ ଉଗାଳିଥିଲେ, ତ ଯାହାଫଳରେ ସିଏ ପଡ଼ିଯାଇଥିଲେ, ତ ଷଣ୍ଢ ବି ତାଙ୍କ ଉପରେ ଚଢ଼ିଯାଇଥିଲେ, ଯାହାଫଳରେ ତା'ର ବିପରୀତ ଦିଗରୁ ଗୋଟେ ଟ୍ରକ୍ ଆସୁଥିଲା, ଟ୍ରକ୍ଟା ତାଙ୍କ ଉପରେ ଚଢ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏମିତି ଏକ ଦୁଃଖଦ ଘଟଣା 6 ଜଣଙ୍କର ଘଟିଛି। ଏହା ସହିତ ବି ଅଲଗା ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ବି ଆସିକି ପହଞ୍ଚି ଗଲାଣି, କାରଣ ଆହୁରି ବି ବହୁତ ପ୍ରକାର 2-3 ଜଣଙ୍କର ମୃତ୍ୟୁ ଘଟିଛି ଏହି ହୋଲି ପାଇଁ। ଏତେ ସଚେତନତା, ଏତେ ଇଏ ପରେ ବି ଲୋକମାନେ ବୁଝୁନାହାନ୍ତି କି ଚେତୁନାହାନ୍ତି ଏମିତି କିଛି ଭୟଙ୍କର ଘଟଣା ଘଟୁଛି, ତ ସେଥିପାଇଁ କେତେ କଷ୍ଟ ତାଙ୍କ ପରିବାର ଲୋକଙ୍କୁ ହେଉଥିବ କେବଳ ସେହିମାନେ ହିଁ ଜାଣିଥିବେ। ତ ସମସ୍ତଙ୍କୁ କଷ୍ଟ ହେଉଛି। ହୋଲି ଗୋଟେ ଏମିତି ଗୋଟେ ପର୍ବ ଯେ ସମସ୍ତଙ୍କୁ ଖୁସି ଆଣିବା ଦେବା କଥା, କିନ୍ତୁ ଦୁଃଖ ଦେଇଦେଇଛି ଏଇ 6 ଜଣଙ୍କ ପରିବାରକୁ। ବହୁତ ଦୁଃଖ ବି ଲାଗୁଛି ଆମ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ କେବେ ବି ହୋଲିରେ ଏମିତି ମାନେ ଜୋସ୍ରେ ହୋସ୍ କରନ୍ତୁ ନାହିଁ କି ଅଧିକା ପାଣିକୁ ଯାଇକି ଗାଧାନ୍ତୁ ନାହିଁ। ପାଣିରେ ଗାଧାନ୍ତୁ, ମଜା ନିଅନ୍ତୁ, କିନ୍ତୁ ଅଧିକା ପାଣିରେ ଗାଧାନ୍ତୁ ନାହିଁ। କେବଳ ଏହା ବହୁତ ବଡ଼ ବିପଦ ଆଣିଥାଏ ଯାହା ଆଜି ଆଣିଛି, ତ ଆଗକୁ କେବେ ବି ନ ହଉ ଏଇଟା ଆମେ ଆଶା କରୁଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।